ବୌଦ୍ଧ ବନଖଣ୍ଡର ପାଞ୍ଚଟି ରେଞ୍ଜର ବିଭିନ୍ନ ସ୍ଥାନରେ ନିଆଁ ଲାଗିଥିବା ବେଳେ ବନ ବିଭାଗ ଆୟତ କରିଛି ନିଆଁ। ନିଆଁ ଯୋଗୁଁ ନଷ୍ଟ ହୋଇଛି ମୂଲ୍ୟବାନ ଗଛ। ତେବେ ନିଆଁ ଲାଗିବାର କାରଣକୁ ନେଇ ଉଭୟ ବନ ବିଭାଗ ଏବଂ କେନ୍ଦୁପତ୍ର ବିଭାଗ ମଧ୍ୟରେ ତୁ ତୁ ମେମେ ଆରମ୍ଭ ହୋଇଛି। ବୌଦ୍ଧ ଡିଏଫ୍ଓ କେନ୍ଦୁପତ୍ର ବିଭାଗର କିଛି ସାମୟିକ କର୍ମଚାରୀ ଜଙ୍ଗଲରେ ନିଆଁ ଲଗାଉଛନ୍ତି। ସେପଟେ ଏ ଘଟଣାକୁ ନେଇ ମୁହଁ ଖୋଲିବା ସହ ତାଙ୍କ କର୍ମଚାରୀ ସାମିଲ ନଥିବା କହିଛନ୍ତି କେନ୍ଦୁପତ୍ର ବିଭାଗର ଡିଏଫ୍ଓ।